ଗାଁକୁ ଆସିବ ଆଉ ତାପରେ ମୁଁ ତମ କନ୍ୟା ହେଇ ବସିଥିବି ତମକୁ ଅପେକ୍ଷା କରିଥିବି ଆଉ ତମେ କହୁଥିବ ଏ ବର୍ଷା ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ ଆଉ ମୁଁ କହିବି I love you ଆକାଶ I love you ସପନଟା ମରି ଯାଇଛି ମାଳତୀ ସପନଟା ମରି ଯାଇଛି ସେ ଯାହାକୁ ନେଇ ସ୍ୱପ୍ନ ଦେଖୁଥିଲା ସିଏ ଆଉ ଏ ଦୁନିଆରେ ନାହିଁ ତୋ ଆକାଶଟା ପୁଲୱାମା ବିସ୍ଫୋରଣରେ ଶହୀଦ সেই গোটিয়ে কথা টিভি খবর কাগজ ସବୁଠି ସେଇ ଗୋଟିଏ ହେଉ ତୋ ଆକାଶଟା ଭାରତ ମାତା ପାଇଁ ଶହୀଦ ହେଇଯାଏ ମୋ ସୁନାଟା ପରା ଜମା କରନି ଆରେ ସେଇଟା ରେ আমি খালি মজি ধরিও নাই গুলি কুটিବାକୁ চেষ্টা করেছে আরে জড় আছে গছ ভাঙিব পুଣି ଗଛ ଉଠି ପତ୍ରକୁ ମଳିବ ଫୁଲ ଫୁଟିବ ଗଛରେ ଫଳ ବି ଧରିବ ମୋ ସୁନାଟା ପରା ଅବୁଝ ମନକୁ ବୁଝାଇ ଦିଅ ତମେ ସେ ଆକାଶକୁ ଭୁଲି ଯାଅ କାହିଁକି ଭୁଲି ପାରିବୁନି କଣ ପାଇଁ ଭୁଲି ପାରିବୁନି ଗୋଟେ ଗଲା ମଣିଷ ପାଇଁ ତୁ କଣ ଜୀବନଟାକୁ ଜାଳି ପଡି ପାଉଁଶ କରିଦେବୁ ତୁ ଆକାଶକୁ ଭୁଲି ଯା ବର୍ଷା ମୁଁ ତୋତେ କଥା ଦଉଛି ତୋ ବାହାଘର ବହୁତ ଧୁମଧାମରେ କରିଦେବି ଠିକ କହିଛନ୍ତି ବର୍ଷା ମଣିଷ ଯାହା ଚାହେଁ ତାକୁ କେବେ ପାଏନି କାରଣ ମଣିଷ ହେଉଛି ଏ ସମୟ ହାତର ଖେଳନା ତାକୁ ସେମିତି ନଚାଏ ସେ ସେମିତି ନାଚିବାକୁ ବାଧ୍ୟ ହୁଏ ଆକାଶକୁ ନେଇ ସଂସାର କରିବା ସୌଭାଗ୍ୟ ତୋର ନାହିଁ କହୁଛୁ ତୁ ଆକାଶକୁ ତମ ମନକୁ ବୁଝେଇ ଦିଅ ଆରେ ମୁଁ ତମ ବଡ ଭାଉଜ ନୁହଁ ମୁଁ ତମ ମା ତମ ଆଖିରେ
ଶିଖେଇଥିଲୁ ତାକୁ ଭଲ ଭାବରେ ତୁ ବୁଝେଇଲି। ଆମ ଦେବତା ହେଲେ ତୁ ଭାଇ ଭାଉଜଙ୍କ କଥା ମାନୁନୁ କାହିଁକି ତୁ ମାନିଯାଅ ବାପା ତୁ ମାନିଯାଅ ନାଇଁ ରେ ଖାଜା ପାରିବିନି ମୁଁ ପାରିବିନି ଏ ବର୍ଷା ତୁ କଣ ଆମ କଥା ମାନିବୁନି ଆମ କଥା ରଖିବୁନି ତମ କଥା ମା କଥା ରଖିବନି ମୋ କଥା ରଖିବୁନି ଆକାଶକୁ ଭୁଲି ଯାଇପାରିବିନି ଆଉ କାହାକୁ ବିବାହ ହେଇପାରିବିନି ଏ ବର୍ଷା ତୁ ରାଜି ହେଇଯା ବର୍ଷା ତୁ ରାଜି ହଉନି ତୁ ଆମ କଥା